ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଓଏସ୍ଏପିଆର୍ବିର ରେଜଲ୍ଟ ଅପଡ଼େଟ୍ ଗୋଟେ ବହୁତ ମାନେ ଅପଡ଼େଟ୍ ଗୋଟେ ଦେବି, ବିଗ୍ ଅପଡ଼େଟ୍ ଗୋଟେ ଦେବି, ଯେଉଁଟାକି ଆପଣଙ୍କର ଅପଡ଼େଟ୍ ଆସିକି ପହଞ୍ଚି ସାରିଛି ମୋ ପାଖରେ। ଯେଉଁଟାକି ଦେଖନ୍ତୁ, ବହୁତ ସାରା ପିଲାଙ୍କ ମନରେ ଡାଉଟ୍ ଅଛି, ରେଜଲ୍ଟ କେବେ ଆସିବ, କ'ଣ ହେବ ନାହିଁ। ତ ମୁଁ କହୁଛି ବହୁତ ଶୀଘ୍ର, ଯେମିତିକି ଆପଣଙ୍କର ଫେବୃଆରୀ ମାସ କହିଥିଲି, ଫେବୃଆରୀ ମାସର 15 ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳିବ ଓଏସ୍ଏପିଆର୍ବିର। ଫେବୃଆରୀ 15, ଏଇଟା ନୋଟ୍ କରି ରଖନ୍ତୁ। ଫେବୃଆରୀ 15 ତାରିଖ ସୁଦ୍ଧା ଆପଣଙ୍କୁ ଓଏସ୍ଏପିଆର୍ବିର ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଦେଖନ୍ତୁ, ତାପରେ ହେଉଛି ଆପଣଙ୍କର ଯେଉଁ କଟଅଫ୍ ଉପରେ ବି କମେଣ୍ଟ ଥିଲା। କଟଅଫ୍ ଦେଖନ୍ତୁ, ବହୁତ କମ୍ ଯିବ କିଛି ବାଟାଲିୟନରେ, ତ କିଛି ବାଟାଲିୟନ କିଛି ହାଇ ଯାଇପାରେ, ଯେଉଁ ଯେମିତିକି ଆପଣଙ୍କର ସ୍ପେଶାଲ୍ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର, ଆଉ 6 ୟୁଏସ୍ଏପି, 7 ୟୁଏସ୍ଏପି, ଆଉ ଏମିତି କିଛିଟା ବାଟାଲିୟନରେ ଯିବ, କଟଅଫ୍ ଟିକେ ହାଇ ଯିବ। ନହେଲେ ଆଉ କିଛି ବାଟାଲିୟନ ମିଡ଼ିୟମ୍ କଟଅଫ୍ ଦେଖିବାକୁ ମିଳିବ। ଆହୁରି ବି କିଛି କଟଅଫ୍ ମାନେ ବାଟାଲିୟନ ଅଛି ବି, କଟଅଫ୍ ଟିକେ କମ୍ ଯିବ ସେଠି। ମାନେ ଯେଉଁଠି ପିଲା ଫର୍ମ ଆପ୍ଲାଏ କମ୍ କରିଥିବେ, ଇଏ କରିଥିବେ, ସେଠି କଟଅଫ୍ ଟିକେ କମ୍ ଯିବ। ଯେମିତି ସେଇଟା ଭାଗ୍ୟର କଥା, ଯେଉଁ ବାଟାଲିୟନ ପକାଇଥିବେ, ସେଇଟା କଟଅଫ୍ କମ୍ ଯିବ। ତଥାପି କିଛି ବାଟାଲିୟନରେ କଟଅଫ୍ କମ୍ ଯିବ। ଆଉ ଗୋଟେ ଦେଖନ୍ତୁ, ଫିଜିକାଲ୍ କେବେ ହେବ? ଯେବେ ଯେବେ ଆପଣଙ୍କର ରିଟିନ୍ ଯେଉଁ ଆସିବ, ରେଜଲ୍ଟ ଆସିବ, ତା'ର ଆଉ ଟାଇମ୍ ଦେବନି ଆପଣଙ୍କୁ। 15 ଦିନ ଭିତରେ ଆପଣଙ୍କୁ ଫିଜିକାଲ୍ ପାଇଁ ଡାକିଦେବେ। ଆପଣମାନେ ପ୍ରିପାରେସନ୍ ହେଇକି ରହିଥାନ୍ତୁ, ଯେମିତିକି 15 ଦିନ ଭିତରେ ଆପଣଙ୍କୁ ଫିଜିକାଲ୍ ପାଇଁ ଡାକିଲେ ଆପଣ ଯାଇକି ଆପଣ ଫିଜିକାଲ୍ କରିପାରିବେ। ତ ସେଇ ଅନୁସାରେ ଆପଣମାନେ ରେଡ଼ି ହେଇ ରହିଥାନ୍ତୁ। ଫିଜିକାଲ୍ ମାନେ ବର୍ତ୍ତମାନ ଯେଉଁ ପିଲାମାନଙ୍କର ଫିଜିକାଲ୍ ହେଉଛି ତ ଭଲ କଥା, ଯେଉଁ ପିଲାମାନଙ୍କର ହେଉନି, ଆପଣମାନେ ଯାଇକି ଦୁଇ ଟାଇମ୍ ପ୍ରାକ୍ଟିସ୍ କରନ୍ତୁ। ତ ଯେଉଁ ପିଲାଙ୍କର ମାନେ ମାର୍କ ଭଲ ଅଛି, ତ ଆପଣମାନେ ପଡ଼ିଆରେ ପୁରା ଯେମିତି ଦୁଇ ଟାଇମ୍, ସକାଳେ ଆଉ ସନ୍ଧ୍ୟାବେଳେ ଯାଇକି ପ୍ରାକ୍ଟିସ୍ କରନ୍ତୁ। ଏମିତି ବି ହେଉଛି, ଯଦି ଖରାବେଳେ ବି ଯାଇକି ଟିକେ ପ୍ରାକ୍ଟିସ୍ କରନ୍ତୁ, କାରଣ ଖରାବେଳିଆ କଲେ ଆପଣଙ୍କର ଷ୍ଟେମିନା ଟିକେ ବଢ଼ିବ ଆଉ ଆପଣ ଠିକ୍ ଠାକ୍ ଟାଇମିଂରେ ଆପଣ ରନିଂ ହେଉ, ଯାହା ବି ହାଇ ଜମ୍ପ, ଲଙ୍ଗ୍ ଜମ୍ପ ହଉ, ମାରିପାରିବେ। ଦେଖନ୍ତୁ, ଆପଣଙ୍କର ଏଇଟା ମାନେ ବହୁତ ବଡ଼ ମାନେ ଚାନ୍ସ ଆପଣ ହାତରେ ଅଛି। କେବେ ଚାନ୍ସ ମିସ୍ କରନ୍ତୁନି, ଆପଣ ଯାଇ ଫିଜିକାଲ୍ କରନ୍ତୁ। ଆଉ କଟଅଫ୍ ବି ଦେଖିବେ, କିଛି ବାଟାଲିୟନରେ କଟଅଫ୍ ବହୁତ କମ୍ ଯିବ। ଆଉ ରେଜଲ୍ଟ ତ କହିଦେଲି, ଫେବୃଆରୀ 15 ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବ, ଯେଉଁଟାକି କଟଅଫ୍ ମାର୍କ ସହିତ କଟଅଫ୍ ମାର୍କ ବି ଆସିଯିବ। ଆଉ ଆପଣଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ ଇଏ ବି ଆସିବ, କିଏ କେଉଁମାନେ ଫିଜିକାଲ୍ ଦେବେ, କେଉଁମାନେ କଟିଯିବେ। ତ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଭଲ ହେଇଥିବ, ରେଜଲ୍ଟ ମାର୍କ ଭଲ ଥିବ, ସେଇ ପିଲାମାନଙ୍କୁ ଡାକିବ। ତ ବହୁତ କଟଅଫ୍ ବି କମ୍ ଯିବ ଯେଉଁ ବାଟାଲିୟନରେ, ସେଇ ପିଲାଙ୍କୁ ମଧ୍ୟ ଡାକିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ।